ହ୍ୟାଲୋ ଫ୍ରେଣ୍ଡସ୍, ପରିକ୍ରମା କାର୍ଯ୍ୟକ୍ରମକୁ ମୁଁ ଜିତୁ ନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଗୋଟେ କହିବି ମହାତ୍ମା ଗାନ୍ଧୀଙ୍କ ବିଷୟରେ କବିତା। ସେ କବିତାର ଶୀର୍ଷକ ହେଲା ହେ ମହାତ୍ମା। ହେ ମହାତ୍ମା, ସତ୍ୟ ହେଉ ତବ ଦେଖିଥିବା ସ୍ୱପ୍ନ। ସ୍ୱପ୍ନ ଥିଲା ତବ ସ୍ୱଚ୍ଛ ଭାରତ ଗଢ଼ିବାର। ସ୍ୱପ୍ନ ଥିଲା ତବ ସ୍ୱଚ୍ଛ ଭାରତ ଗଢ଼ିବାର। ପ୍ରୟାସିଛନ୍ତି ଏବେ ଆମ ଦେଶ ସରକାର। ନୁହେଁ ତା କେବଳ ତାଙ୍କ ଅଭିଯାନ, ତାଙ୍କ ବାର୍ତ୍ତା କିଣିନେଲା ଭାରତର କୋଟି ଜନ ମନ। ହେ ମହାତ୍ମା, ଶୁଣାଗଲା ତବ ବାଣୀ କୋଟି ଜନ କର୍ଣ୍ଣେ। ରାମରାଜ୍ୟ ଦିନେ ହେବ, ସନ୍ଦେହ ନାହିଁ ମନେ। ହିଂସା ମାର୍ଗ ତ୍ୟାଗି ସର୍ବେ ଅହିଂସା ମାର୍ଗେ ଦେବେ ଯୋଗ। ନଥିବ କାହା ମନେ ମାୟା, ମୋହ, କାମରାଗ। ଏଇଟା ଥିଲା ମହାତ୍ମା ଗାନ୍ଧୀଙ୍କର ପାଇଁ ଗୋଟେ କବିତା। ସେ ଯେନ୍ କହିଯାଇଥିଲେ ସ୍ୱଚ୍ଛ ପାଇଁ, ହିଂସା ଭାବ ତ୍ୟାଗ କରିବା ପାଇଁ, ଅହିଂସା ମାର୍ଗରେ ଯିବା ପାଇଁ, ସେ ବିଷୟରେ କିଛି କବିତା ଥିଲା। ତ ଆପଣମାନଙ୍କୁ ଯଦି ଏଇ କବିତାଟା ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ କମେଣ୍ଟ ଦେବେ। ଆଉ ଆଗକେ ଏମିତି ସବୁ କବିତା ଦେଖିବାର୍ ଲାଗିଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ, ରହୁଛେ।